जय जगन्नाथ रक्षक को आपको स्वागत कर दुर्गा टॉपिक अच्छी जे प्रायोजित सुरक्षा ये सुरक्षा क्या दी सुरक्षा दि जाए राज्यर पावरफुल मंत्री मानू जो मंत्री मान आसी सांघातिक अभोग केते एग्जांपल देवी अरुण साहू एवं देखु ये फोटो सब अरुण साहू संजय दास वर्मा विक्रम आरुख मंत्री प्रताप जेना आउ दिव्य शंकर मिश्र एम समस्ते पावरफुल मंत्री एम कौन अभोग आसू मंत्री अरुण साहू को ना कुनी झी परी परीर अपहरण आ हत्याकारी जो मैंने घंट घोड़ ये मंत्री अरुण साहू एक कथा परीर माँ बारंबार चिले चिले कहते संजय दास वर्मा चित्त पल जीए पीए तर मृत्यु को लेकिन एवं रहस्य घेर एवं अभोग आर्ग जे संजय दास वर्मा हत्या करम केशरी आरुख सौम्य रंजन एसीएफ सौम्य रंजन महापात्र मृत्यु मामलें ये डीएफओ को घंट घोड़ ये परिवार लोके अभोग प्रताप जेना महंगा डबल मर्डर केस प्रफुल्ल विश्वाल मृत्यु ये सबु थे भूमिका सन्देह घर में दिव्य शंकर मिश्र बदनाम मंत्री ममिता केस रे ये बदनाम मंत्री विरोध में आक्शन हो आईन ता बाटर जाऊ बोली कहुथुबा सरकार किंतु यम मानों को क्षेत्र रे आईन को ता बाटर जीवा पई दउ नाहंती घंटो घोड़ौ छंती आउ एजेंट साजी छी पुलिस नाय मन को तदंत परिसर को नेला नाय मन को पचरा उचरा कला एति पई जे एमाने मंत्री विधायक एवं शासक दलर बोली यांको आईन छुई परिबनी यांको पुलिस छुई परिबनी एवं यांको घंटो घोड़ै के रखी छंती सरकार जे बदनाम मंत्री किंतु छत्र छाया तळे रे सरकार कर एवं आज आम सहित तो रही जो मैंने पीड़ित परिवार जो मैंने न्याय पर लड़ाई करुँचे अभोग आने धैर्य हारी ना से गरीब हो पारती किंतु न्यायर लड़ाई में सेमान पाखे एवं भी धैर्य अच्छी ये पावरफुल क्षमताशाली प्रभावशाली प्रतिपत्तिशाली नेता मंत्री विधायकों विरोध में लड़ापी से प्रस्तुत अच्छा लड़े भी जारी रखिंट डिबेट जहाँ रही प्रायोजित सुरक्षा ए सुरक्षा दे राज्य सरकार ये सब मंत्री मान मो सहित रे सौम्य बापा एसीएफ सौम्य रंजन बापा अभिराम महापात्र मो सहित रे परीर बापा अशोक साहू मो सहित रे आदित्य दास माँ और मो सहित रे वरिष्ठ आईनजीवी सुक्त मानस चांद मो साठ आरंभ करवा चाहिए अभिराम महापात्र अच्छा एसीएफ सौम्य महापात्र बापा जहाँ सन्देहजनक मृत्यु होता मो सा ए घटना को गुड़े दिन बीतीगला एपर्तंत किसी सामना को आसलानी एवं किए हत्या करी केमिति घटना घटला पूरा रहस्य घर में क्राइमब्रांच जहाँ कहला प्रेस मीट करी बिल्कुल विश्वास योग्य होनी भरोसा योग्य होनी एबे केस रो स्टेटस कौन एवं ये गोटे प्रायोजित सुरक्षा जेहेतु डीएफओ को ना आसला विक्रम केशरी आरुख को ना आसला मोसा अज्ञा देखो तो आज की 6 मास हला मो पु मृत्युवरण कलेनी किंतु आमे प्रथम तीन जन ना एफआईआर देलु 302 120 बी दफा लागला जे विद्या भारती रुसेया और डीएफओ से मानक पुलिस आरेस्ट कला ना कि आदर कला ना कि प्रमाण कला ना से जहाँ को पुलिस जो जी दायित्व दिया जो पुलिस की से जो विवेकानंद स्वाई पारलाक्षम आईआईसी एवं से ओआईसी ममता पंडा से मैंने आंबुलांस अटक मो पु घर 12 तारीख रातिर सब प्रमाण नष्ट कर जिलापाल थे एसपी थे मुझे खाली ये कहती भारत संविधान आईएसओ आईपीएस अच्छी की पुह मरीगले बापू को खबर देवेनि से आईएसओ थिला से कौन पाई आमको खबर देलेनि जंगल विभाग किए आज पर्यटन कई खबर देलेनि तेणु एठू कौन हो आम क्राइमब्रांच कला क्राइमब्रांच जो एसडीजी संजीव पंडा सी जड़े भल लोक मु खबर पाई दुई थर जा देखा करी सी जो चार्जसीट देखा दुर्घटना जी ता पु मरी जाता यही दुर्घटना दे था कि मान्यवर मुख्यमंत्री ओडिशार एक नंबर मुख्यमंत्री से मो पु मो सरकार मो परिवार प्रति जीवन मूल्य मो पु गोटे ओएफएस ऑफिसर मरीगला तार रिपोर्ट कौन पाई नवीन पट्टनायक नेलानी बर्तमान से कार्ड बांटे जाऊँगी मु नवीन पट्टनायक नायर विक्रम आरुख से 5T सचिव एसडीजी पंडा प्लस आम डीजी आ पूर्वतन आईएस ये कलेक्टर एसपी एम को समस्त काठगढ़ टाणी मो मरीगनी भल कथा मो अभिसंपाद दे ब्राह्मण आपको ये माने निश्चित तो पुह को हत्या कर चंदन काठ मो पु गाड़ी धरला से कथा कहीं पुलिस कि क्राइमब्रांच उठेलानी से टाँ खाई ये सब विक्रम आरुक रात अधरे पीओ को ट्रांसफर करदे
ଏମାନଙ୍କୁ ଯେଉଁମାନେ ସମ୍ପୃକ୍ତ ଆଜି ପର୍ଯ୍ୟନ୍ତ ସେ ଡିଏଫ୍ଓକୁ ଏଠି ବଦଳିକି ଟ୍ରାନ୍ସଫର କଲେନି, ତେଣୁ ଏଇଠୁ ଆମେ କ'ଣ ଭାବିବୁ? ନବୀନ ପଟ୍ଟନାୟକ ମୁଁ ଶାସନ ଦେଉଛନ୍ତି, ନବୀନ ପଟ୍ଟନାୟକ ମୋ ପୁଅର ଅତ୍ୟାଚାରୀ, ମୁଁ ତା ନାଁରେ ଏବେ ଗାଈ ବୁଲିବି, ମୋ ପୁଅକୁ ନବୀନ ପଟ୍ଟନାୟକ ମାରିଛି, ମୋତେ ମାରି ଦିଅନ୍ତୁ, ଛୁଳି କରନ୍ତୁ, ଫାଶୀ କରନ୍ତୁ, ମୋ ନ୍ୟାୟ ପୁଅର ନ୍ୟାୟ ପାଇଁ ମୁଁ ଲଢ଼ିବି। ଓକେ, ନ୍ୟାୟ ପାଇଁ ଲଢ଼େଇ କରିବେ ଏବଂ ପୁଲିସ ଲଜ୍ଜିତ ହେବା କଥା, କ୍ରାଇମବ୍ରାଞ୍ଚ ଲଜ୍ଜିତ ହେବା କଥା ଯେ ସୁରକ୍ଷା ଦେଉଛନ୍ତି କାହାକୁ? ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି, କିନ୍ତୁ ଇଏ ପୀଡ଼ିତମାନଙ୍କୁ ଯେଉଁମାନେ ଲଢ଼େଇ କରୁଛନ୍ତି ତାଙ୍କ ପାଇଁ ନାହିଁ। ଇଏ ଇନଷ୍ଟ୍ରକ୍ସନରେ କାମ କରୁଛନ୍ତି, ଇଏ ଏଜେଣ୍ଡାରେ କାମ କରୁଛନ୍ତି, ଏଜେଣ୍ଟ ସାଜିଛି ପୁଲିସ, ରାଜ୍ୟ ପୁଲିସ ଏଜେଣ୍ଟ ସାଜିଛି, ଏବଂ ଏ ବଡ଼ବଡ଼ିଆ କ୍ଷମତାଶାଳୀ ଶାସକ ଦଳର ନେତା ମନ୍ତ୍ରୀ ବିଧାୟକ ସାଂସଦମାନଙ୍କୁ ଘଣ୍ଟ ଘୋଡ଼ାଉଛି। ଏବଂ ଇଏ ବଡ଼ ଏକ୍ସାମ୍ପଲ୍ ହେଉଛନ୍ତି ମଉସା ଯେଉଁ କଥା କହୁଥିଲେ ସୁକ୍ତ ମାନସଚନ୍ଦ। ଆମେ ବିଭିନ୍ନ ସମୟରେ ଏ ଡିସ୍କସନ୍ କରିଛେ ଏବଂ ଯେଉଁଆଡ଼େ ତଦନ୍ତର ବାଟ ଯାଉଛି ଆପଣ ବି ବେଶ୍ ଭଲ ଭାବେ ଜାଣିଛନ୍ତି। ଦେଖନ୍ତୁ, ସଞ୍ଜୟ ଦାସ ବର୍ମାଙ୍କ ନାଁ ଆସିଲା, କ୍ରାଇମବ୍ରାଞ୍ଚ ତଦନ୍ତ କଲା, କହିଲା ଯେ ଏଥିରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଅଛି, ମାତ୍ର ଦୁଇ ଜଣଙ୍କୁ ଗିରଫ କରିଦେଲା, ତାପରେ ପଳେଇଲା ସେ ଘଟଣା। ମାନେ ଏମାନେ ଜାଣିଛନ୍ତି ଯେ ଲୋକଙ୍କ ମେମୋରି ସର୍ଟ, ରାଜ୍ୟବାସୀଙ୍କର ଭୁଲିଯିବେ, ସେଇଥିପାଇଁ ତାଙ୍କୁ ଭୁଆ ବୁଲେଇକି କିଛି ଦିନ ତଦନ୍ତ ନାଁରେ ବାଟ ଗଡ଼େଇଦେଲେ ସବୁ ଭୁଲିଯିବେ, ଏଇଆ ମେଣ୍ଟାଲିଟି। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେକୌଣସି କେସ୍ ଦେଖନ୍ତୁ ଆପଣ, ଯେଉଁ ଯେଉଁଟା ସବୁ ସେନ୍ସେଲା କେସ୍ ଗୁଡ଼ା ଅଛି, ସବୁଥିରେ ପୋଲିସ ପ୍ରଥମରୁ ସମୟ ଗଡ଼େଇ ଦେଉଛି, ପ୍ରମାଣକୁ ନଷ୍ଟ କରିଦେଉଛି, ଏବଂ ଯାହା ବି ପ୍ରମାଣ ଅଛି ତାକୁ ଏପଟ ସେପଟ କରିଦେଉଛି, ଯାହାଫଳରେ କି ପ୍ରକୃତ ଆସାମୀ ପାଖକୁ ପହଞ୍ଚି ପାରୁନି। ଏବଂ ଯେକୌଣସି କେସ୍ ବି ଦେଖନ୍ତୁ, ତାର ଏଣ୍ଡଟା ମଧ୍ୟ ଗୋଟେ ବିଗ୍ ଜିରୋ ହେଉଛି, ତେଣୁ ଇନଭେଷ୍ଟିଗେସନ୍ କରୁଛି ପ୍ରହେଳୀ, ମାନେ ଗୋଟେ ତୁମ୍ବି ତୁଫାନ କରୁଛି, ପ୍ରପର ଲୋକକୁ ଧରିପାରୁନି, ଏବଂ ସେ ଯାହା ବି କରୁଛି ଯେ ଯାହା କୁହାଯିବ ଯେ ନିଶ୍ଚିତ ଟେମ୍ପରିଂ ଅର୍ ଏଭିଡ଼େନ୍ସ, ତାକୁ ସେ ନିଜେ ନିଜେ ପ୍ରଥମେ ଗୋଟେ ତିଆରି କରୁଛି, ଏଇଭଳି ଭାବରେ ଆମେ ଅମକ ଲୋକକୁ ମାନେ କ୍ଲିନ୍ ଚିଟ୍ ଦେବୁ ବା ଅମକ ଲୋକକୁ ଧରିବୁ, ତେଣୁ ସେଇ ପର୍ଟିକୁଲାର ଅନୁସାରେ ସେ ତା'ର ଇନଭେଷ୍ଟିଗେସନ୍ କରୁଛି, ଏବଂ ସେ ଅନୁସାରେ ତା'ର ୱିଟନେସ୍ ସେଟ୍ଅପ୍ କରିକି ହିଁ କେସ୍ରେ ପ୍ରୋସିଡ୍ କରୁଛି, ଯେଉଁଟାକି କୌଣସି କେସ୍ ମଧ୍ୟ ସକ୍ସେସଫୁଲ୍ ହୋଇପାରିବନି, କାରଣ ସବୁବେଳେ ଏଭିଡ଼େନ୍ସଟାକୁ ଯଦି କଲେକ୍ସନ୍ କରାଯିବ ତାହେଲେ ପ୍ରପର ୱେରେ ସେଟା ଭବିଷ୍ୟତରେ ଯେତେବେଳେ ସାକ୍ଷୀ ଆସିବ, ସାକ୍ଷୀ କୋର୍ଟରେ ମଧ୍ୟ ସେ କହିବ ଯେ ହଁ ମୁଁ କହିଥିଲି ବା ମୁଁ ଦେଖିଥିଲି ବା ମୁଁ ଆଗରେ ଏ ଘଟଣା ଘଟିଥିଲା, କିନ୍ତୁ ତା ନ କରି ଯଦି ସେ ସାକ୍ଷୀକୁ ପ୍ଲାଣ୍ଟ କରାଯିବ, ସାକ୍ଷୀକୁ ଗୋଟେ ଥୁଆଯିବ ଯେ ହଁ ଏ ମୁଁ ଦେଖିଥିଲା ବା କରିଥିଲା ବା ଜାଣିଥିଲା ବୋଲିକି, ଯେତେବେଳେ କୋର୍ଟ ଅଫ୍ ଲରେ ଆସିବ ସାକ୍ଷୀ ମନା କରିଦେଲେ ମୁଁ କିଛି ଜାଣିନି, ତେଣୁ ତା'ର ଏଣ୍ଡଟା କ'ଣ ହେବ? ତେଣୁ ବର୍ତ୍ତମାନ ଯେକୌଣସି କେସ୍ ଦେଖନ୍ତୁ, ସେ ଗୋଟାଏ ଜିନିଷ ହେଉଛି, ସମସ୍ତଙ୍କର ସେଇ ଅଭିଯୋଗ ହେଉଛି ଯେ ଯାହାକୁ ଆମେ ଆସାମୀ ରୂପେ କହୁଛୁ ତାକୁ ଇଭିନ୍ ସେମାନେ ଇନଭେଷ୍ଟିଗେସନ୍ ପରିସର ଭିତରକୁ ଆଣୁନାହାନ୍ତି। ମୁଁ କହୁଛି ଯାହାକୁ ଏମାନେ ଆସାମୀ ରୂପେ କହିବେ ସେ ନିଶ୍ଚିତ ଆସାମୀ ହୋଇଥିବ, ମୁଁ ତାହା କହୁନି, କିନ୍ତୁ ଗୋଟେ ଇନଭେଷ୍ଟିଗେସନ୍ ପରିସର ମୁକ୍ତ ଆଣିବା କଥା, କିନ୍ତୁ କୌଣସି କ୍ଷେତ୍ରରେ ଗୋଟେ କେସ୍ରେ ମଧ୍ୟ ଯାହା ନାଁରେ ହେଲେ ଅଭିଯୋଗ ଆସୁଛି ତାକୁ ଜାଣିଶୁଣିକି ତାକୁ ଛାଡ଼ି ଦିଆଯାଉଛି ବା ଜାଣିଶୁଣି ତାକୁ ଇନଭେଷ୍ଟିଗେସନ୍ ପରିସର ଭିତରକୁ ଅଣାଯାଉନି, ଯାହାଫଳରେ ଏଣ୍ଡଟା କ'ଣ ହେଉଛି ନା ସେ ଯେଉଁ ଅଭିଯୋଗକାରୀ ଯିଏ ଯେଉଁ ଯିଏକି ଏଫ୍ଆଇଆର୍ ଦେଉଛନ୍ତି ବା ଅଭିଯୋଗକାରୀ ଯିଏ ଅଛନ୍ତି, ତ ସେ ତାଙ୍କର ସବୁଦିନ ପାଇଁ ତାଙ୍କର ଗୋଟେ ମନେ ରହିଯାଉଛି ଯେ ପ୍ରପର୍ ଇନଭେଷ୍ଟିଗେସନ୍ ହୋଇପାରିଲାନି ଏବଂ ଦୋଷୀକୁ ପ୍ରପର୍ ଦୋଷୀ ମଧ୍ୟ ଧରିପାରିଲାନି, ତେଣୁ ଏହାର ଏଣ୍ଡ ସବୁବେଳେ ଏଇଭଳିଆ ହିଁ ହେଉଛି ଯେକୌଣସି କେସ୍ ଦେଖନ୍ତୁ। ଓକେ, ଏଣ୍ଡ ଏଇଭଳି ଭାବେ ହେଉଛି ଯେ ଯେଉଁଭଳି ଭାବେ ସାକ୍ଷୀ କୁହନ୍ତୁ ବା ଯେଉଁଭଳି ଭାବେ ତଦନ୍ତ କୁହନ୍ତୁ, ଆମ ସହିତ ପରୀର ବାପା ଅଶୋକ ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ରେ। ଅଶୋକ ବାବୁ, ମୁଁ ଦେଖିଛି ଆପଣଙ୍କ ଲଢ଼େଇ, ଆପଣଙ୍କର ସୌଦାମିନୀ ମ୍ୟାଡ଼ାମଙ୍କର ଲଢ଼େଇ, ରାଜ୍ୟବାସୀ ଦେଖିଛନ୍ତି, ସୁକ୍ତ ମାନସ ଚାନ୍ଦ ବି ଦେଖିଛନ୍ତି, ଅଭିରାମ ମହାପାତ୍ର ବି ଦେଖିଛନ୍ତି, ଆପଣମାନେ ସମସ୍ତେ ନ୍ୟାୟର ଲଢ଼େଇ ଲଢ଼ୁଛନ୍ତି। ଅଶୋକ ବାବୁ, ଏଠି ମନ୍ତ୍ରୀ ଅରୁଣ ସାହୁଙ୍କ ସୁରକ୍ଷା ପାଇଁ, ଇଏ ପ୍ରାୟୋଜିତ ସୁରକ୍ଷା ଏବଂ ପୁଲିସ ତାଙ୍କର ଏଜେଣ୍ଟ ସାଜିଥିଲା, ସେଇଥିପାଇଁ ଆପଣଙ୍କୁ ନ୍ୟାୟ ମିଳୁନି? ଯେହେତୁ ପ୍ରାୟୋଜିତ ସୁରକ୍ଷାରେ ପୁଲିସ ସୁରକ୍ଷା ଦେଉଛି, ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ଆସୁଛି ସେଥିପାଇଁ? ଅଶୋକ ବାବୁ, ଏଥିରେ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ଅଛନ୍ତି, ସେଥିପାଇଁ ସେ କେସ୍ ଟାକୁ ଚାପେଇ ଦେବା ପାଇଁ ଗୋଟେ ସରଳ ନିରୀହ ହରିଜନ ପିଲାଟାକୁ ପଠେଇଛନ୍ତି, ଏବଂ ଯିଏ ପ୍ରକୃତ ଆସାମୀ ବାବୁଲି ନାୟକ ତାର ସହଯୋଗୀ ସେମାନଙ୍କୁ ସେ ଚାହୁଁନାହାନ୍ତି ଧରିବା ପାଇଁ, କେସ୍ ଠାର ମୋଡ଼ ବଦଳେଇକି ସେ କେସ୍ ଟାକୁ ଚାପିବା ପାଇଁ ଚାହିଁଛନ୍ତି। ଏ ପର୍ଯ୍ୟନ୍ତ ଦେଢ଼ ବର୍ଷ ଦୁଇ ବର୍ଷ ପାଖାପାଖି ନ୍ୟାୟ ଦେଉନାହାନ୍ତି, ସୁପ୍ରିମକୋର୍ଟରୁ ଆଣିଛନ୍ତି ରାଜ୍ୟ ସରକାର ନ୍ୟାୟ ଦେବା ପାଇଁ, କ'ଣ ପାଇଁ ସେ ନ୍ୟାୟ ଦେଉନାହାନ୍ତି? କି ପ୍ରକୃତ ଆସାମୀ ସେ ଧରିନାହାନ୍ତି, ଯେଉଁମାନେ ଅଙ୍ଗ ତସ୍କରୀ କରୁଛନ୍ତି, ଯେଉଁମାନେ ଅରୁଣ ସାହୁଙ୍କ ଛତ୍ରଛାୟା ତଳେ ରହିକି ଏସବୁ କାମ କରୁଛନ୍ତି, ବ୍ରାଞ୍ଚ ସୁଗାର ବେପାର କରୁଛନ୍ତି, ପିଲା ଚୋରି କରିକି ତାଙ୍କ ଅଙ୍ଗ ତସ୍କରୀ କରୁଛନ୍ତି, ସେମାନଙ୍କୁ ସେ ଧରିନାହାନ୍ତି। ଏହାକୁ ଯଦି ସିବିଆଇକି ଦିଆଯାଏ ତାହେଲେ ପ୍ରକୃତ ଆସାମୀ ଧରା ହେବ ଏବଂ ଏମାନଙ୍କର ଯେଉଁ ଦରାତ ବଢ଼ିଯାଇଛି ସେସବୁ ପ୍ରାଦୁର୍ଭାବ ଲୋପ ପାଇବ। ପୁଲିସ ଆପଣଙ୍କୁ ବି ମାନସିକ ନିର୍ଯାତନା ଦେଇଛି, ପ୍ରାୟୋଜିତ ସୁରକ୍ଷାରେ ପୁଲିସ ଏଠି ବଡ଼ ଭୂମିକା, ଯେ ଯିଏ ଅଭିଯୁକ୍ତ ତାକୁ ଘଣ୍ଟ ଘୋଡ଼େଇବ, ଆଉ ଯେଉଁମାନେ ପୀଡ଼ିତ ପରିବାର ତାଙ୍କୁ ନିର୍ଯାତନା ଦେବ, ମାନସିକ ନିର୍ଯାତନା ଯାହା ଆପଣଙ୍କୁ ବି ଦିଆଯାଇଥିଲା। ଆଜ୍ଞା, ସେ ତ ବାବୁଲି ନାୟକ ଯିଏ ଅରୁଣ ସାହୁଙ୍କର ଥାନା କଥା ବୁଝୁଛି,
ଥାନା କଥା ଯିଏ ବୁଝୁଛି ଥାନାବାଲା ତାର କଣ କରିବେ, କି ମନ୍ତ୍ରୀଙ୍କି ସେ କଣ କରିବେ, ମନ୍ତ୍ରୀଙ୍କର ଆଦେଶ ଅନୁସାରେ ସେ କାମ କରିବେ, ଏସ୍ପି ଠୁ ଆରମ୍ଭ କରିକି ଆଇଆଇସି ପର୍ଯ୍ୟନ୍ତ ମନ୍ତ୍ରୀଙ୍କ ଆଦେଶ, ସେ କ୍ୟାବିନେଟ୍ ମନ୍ତ୍ରୀ ତାଙ୍କର ଆଦେଶରେ ଏମାନେ କାମ କରିବେ, ନହେଲେ ତ ଟ୍ରାନ୍ସଫର ହେବେ। ସେଥିପାଇଁ ସେ କେସ୍ ତାର ମୋଡ ବଦଳେଇକି ପ୍ରଥମରୁ ସେ କହିଛନ୍ତି ଯେ ଦୁଷ୍କର୍ମ ହୋଇଛି, ଯେବେ ଆମର ନଥିଲା ସେଇ ସମୟରୁ ସେ କହିଛନ୍ତି ଦୁଷ୍କର୍ମ ହୋଇଛି, କିଏ ଦୁଷ୍କର୍ମ ହୋଇଛି ବୋଲି ଯୋଉ କଥା ଅଶୋକ ବାବୁ ଆଣୁଛନ୍ତି ଯେ ଏମାନଙ୍କ ନିର୍ଦ୍ଦେଶରେ କାମ କରାଯାଉଛି, ତା ମାନେ ପୁଲିସ ଷ୍ଟେସନ ବିଜେଡିର ଅଫିସ ପାଲଟି ଯାଇଛି କି, ଏ ବଡ଼ ପ୍ରଶ୍ନ ଆସୁଛି। କାରଣ ଇଏ ଅଭିଯୋଗ ପୀଡ଼ିତଙ୍କ ପରିବାରମାନେ କରୁଛନ୍ତି ଯେ ଯାହା ମନ୍ତ୍ରୀମାନେ ନିର୍ଦ୍ଦେଶ ଦେଉଛନ୍ତି ସେଇ ଇନ୍ଷ୍ଟ୍ରକ୍ସନରେ କାମ କରୁଛି ପୁଲିସ, ଏବଂ ପୁଲିସ ଷ୍ଟେସନ ପୁଲିସକୁ କଣ୍ଟ୍ରୋଲ କରୁଛି ବାବୁଲି ନାୟକ, ତା ମାନେ ବିଜେଡି ଅଫିସ ପାଲଟି ଯାଇଛି କି ପୁଲିସ ଷ୍ଟେସନ, ଏବଂ ଏମାନେ ଏଜେଣ୍ଟ ଭଳି କାମ କରୁଛନ୍ତି କି ପୁଲିସ। ଅଭିରାମ ମଉସା, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ସୌମ୍ୟଙ୍କର ଡେଥର ଏତେ ଦିନ ବିତିଗଲାଣି, ଏବଂ ଆପଣ ଯେଉଁ ଯେଉଁ ଆଧାରରେ ଅଭିଯୋଗ ଆଣିଥିଲେ ସେ ଆଧାରରେ ତଦନ୍ତ ହେଲାନି, ଏବଂ ବିଦ୍ୟା ଭାରତୀଙ୍କ ନାଁରେ ଯେଉଁ କଥା କ୍ରାଇମବ୍ରାଞ୍ଚ କଲା ତାଙ୍କ ଏଗେନଷ୍ଟରେ ବି ଏପର୍ଯ୍ୟନ୍ତ ଆକ୍ସନ ହେଲାନି। ଦେଖନ୍ତୁ, ସେ ଆମର ଯୋଉ 302 ଦଫା ପୋଲିସ ଲଗାଇଦେଲା ଏଫଆଇଆର, ତେଣୁ ସେ ବିଦ୍ୟା ଭାରତୀ ଡିଏଫ୍ଓକୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କଲେନି। ଯଦି ସରକାର ଏଠାରୁ ସମ୍ପୃକ୍ତ ନୁହେଁ, ବିକ୍ରମ ଆରୁକୁ ସେ ଯୋଉ 5T ସଚିବ କି ନବୀନ ପଣ୍ଡା ସମ୍ପୃକ୍ତ ନୁହେଁ, ସେ ଏଟାକୁ ସିଧାକି ଦିଅନ୍ତୁ, ଆମେ ଜାଣିବୁ ହଁ ଆମକୁ ନ୍ୟାୟ ମିଳିବ କି ନ ମିଳିବ, ସେ ପଛ କଥା। ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ ଏ ସରକାର ସବୁ ପ୍ରମାଣ ଭଲମନ୍ଦ ନଷ୍ଟ କରୁଛନ୍ତି, ଏକା ମୋ କେସ୍ ନୁହେଁ, ଏଇଭଳିଆ ମୁଁ ଦେଖୁଛି ଯେତେ ଗୁଡ଼ାଏ କେସ୍ ସବୁ ରାଜନେତାମାନେ ସମ୍ପୃକ୍ତ, ଜଙ୍କ କାଠ ଧରିଥିଲା ତାକୁ କାହିଁକି ତଦନ୍ତକୁ ଆଣିଲାନି। ସେଇ ଯୋଉ ADG ସଞ୍ଜୀବ ପଣ୍ଡା, ସିଏ ତ ଏକ ନମ୍ବର ଘୁସଖୁର, ଓଡ଼ିଶାର ଯେତେ IAS IPS ଅଛନ୍ତି ଇଏ ସବୁ ଘୁସଖୁର ନବୀନ ପଟ୍ଟନାୟକ ଦ୍ୱାରା ଚାଲିଛନ୍ତି, ଭଗବାନ କେବେ ଆଙ୍କୁ କ୍ଷମା ଦେବେନି। ଜଗନ୍ନାଥ ସବୁ ଦେଖୁଛି, ନିଶ୍ଚିତ ଆଙ୍କୁ ଦଣ୍ଡ ମିଳିବ ଏମାନଙ୍କୁ। ମୋ ପୁଅକୁ 32 ବର୍ଷର ପୁଅକୁ ମୁଁ ହରେଇକି ଯୋଉ ବୃଦ୍ଧ ବାପୁଣ ଭଲ ଛୁଆକୁ ମାରିଦେଲେ, ତେଣୁ ତାଙ୍କୁ କେବେ ଭଗବାନ ଛାଡ଼ିବନି। ଓକେ ଓକେ, ଯୋଉ କଥା ଆଣୁଛନ୍ତି ଯେ ସଞ୍ଜୀବ ପଣ୍ଡାଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆସୁଛି ଯେ କ୍ରାଇମବ୍ରାଞ୍ଚ ADG, ଏବଂ ଏ ବଡ଼ ପ୍ରସଙ୍ଗ ଯେ ଯେଉଁମାନେ ବଡ଼ ବଡ଼ ଅଫିସର ସେମାନେ ଘଣ୍ଟ ଘୋଡ଼ଉଛନ୍ତି ଏବଂ ସାଙ୍ଘାତିକ ଅଭିଯୋଗ ଏହା ଆସୁଛି। ଶ୍ରୀ ମନୋଜ ଚନ୍ଦ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଏ ପୀଡ଼ିତଙ୍କ ପରିବାରର ଏ ଅଭିଯୋଗ ଯେ ଯେହେତୁ ସେମାନେ କ୍ଷମତାଶାଳୀ ଶାସକ ଦଳର, ସେଇଥିପାଇଁ ଆଇନ ତାଙ୍କ ବାଟରେ ଯାଉନି, ଆଇନକୁ ତା ବାଟରେ ଯିବା ପାଇଁ ଦିଆଯାଉନାହିଁ, ଏବଂ ଘଣ୍ଟ ଘୋଡ଼ା ଯାଉଛି, ଏବଂ ଯେହେତୁ ଏମାନେ ଗରିବ ଏମାନେ ନ୍ୟାୟ ପାଉନାହାନ୍ତି, ପୁଲିସ ଭଲସେ ବ୍ୟବହାର କରୁନି, ପୁଲିସ ତାଙ୍କୁ ନିର୍ଯାତନା ଦେଉଛି, ପରିକେସରେ ସେୟା ହେଇଥିଲା, ଅଭିରାମ ବାବୁଙ୍କ କେସ୍ରେ ବି ସେୟା ହେଉଛି। ନିଶ୍ଚିତ, ଦେଖନ୍ତୁ ପ୍ରଥମ କଥା ହେଉଛି ଯେତେବେଳେ ଗୋଟେ ଅଭିଯୋଗ ଆସୁଛି, ଜଣେ ଯେକୌଣସି ଅଭିଯୋଗ ଯାହା ବି କରୁଥିବ ନା କାହିଁକି, ଗୋଟେ ଅଭିଯୋଗ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଜଣଙ୍କ ମାନେ ପଲିଟିକାଲ ଲୋକ ହୁଅନ୍ତୁ ବା ଗୋଟେ ବ୍ୟୁରୋକ୍ରାଟ୍ସ ହୁଅନ୍ତୁ, ତାଙ୍କ ଏଗେନ୍ଷ୍ଟରେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଆସୁଛି, ତେଣୁ ସେମାନଙ୍କୁ ଯଦି ପ୍ରପର୍ ଇନ୍ଭେଷ୍ଟିଗେସନ୍ କରାଯିବ ତାହେଲେ ନିଶ୍ଚିତ ପ୍ରଥମେ ଯାହା ଏଗେନ୍ଷ୍ଟ ଅଭିଯୋଗ ଆସୁଛି ତାଙ୍କୁ ପଚରାପଚରି କରିବାର କୌଣସି ପ୍ରକାରର ଆଇନଗତ ପ୍ରତିବନ୍ଧକ ନାହିଁ, ଏବଂ ସେ ଯଦି ପଚରାପଚରି କଲା ପରେ ଯଦି ତାଙ୍କ ପାଖରୁ କିଛି ମେଟେରିଆଲ୍ସ ଆସିଲା ତାହେଲେ ଡେଭଲପ୍ କରିବେ, ଯଦି ମେଟେରିଆଲ୍ସ କିଛି ନ ଆସିଲା ତାଙ୍କୁ ଛାଡ଼ି ଦେଇପାରେ। କିନ୍ତୁ ଏଇ ପର୍ଟିକୁଲାର କେସ୍ ଗୋଟେ ଦେଖନ୍ତୁ, ଯେକୌଣସି କେସ୍ ଯାହା ବି ଯାହା ଆପଣ ଯେଉଁ 5-6 କେସ୍ର ଉଦାହରଣ ଦେଉଛନ୍ତି, ସବୁଥିରେ କିଛି ପଲିଟିକାଲ ଲୋକଙ୍କ ନାଁରେ ଆସିଛି, ବ୍ୟୁରୋକ୍ରାଟ୍ସଙ୍କ ନାଁରେ ଆସିଛି ବା ପଲିଟିକାଲ ସପୋର୍ଟେଡ୍ ଲୋକଙ୍କ ନାଁରେ ଆସିଛି, ଅଭିଯୋଗ ଆସିଛି, କିନ୍ତୁ ସେମାନଙ୍କୁ ଇନ୍ଭେଷ୍ଟିଗେସନ ପରିସରଭୁକ୍ତ କରାଗଲା ନାହିଁ, ଇଭିନ୍ ତାଙ୍କୁ ଗୋଟେ ପଚରା ମଧ୍ୟ ଗଲା ନାହିଁ ଯେ ତମର ଏମିତି ଅଭିଯୋଗ ଆସୁଛି ତମର କ'ଣ କହିବାର ଅଛି। ଏଟଲିଷ୍ଟ ସେତିକି ଯଦି ପଚାରିଥାନ୍ତା ତାହେଲେ ଯେଉଁ ବର୍ତ୍ତମାନ ଅଭିଯୋଗକାରୀ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଯେ ଆମର ଇନ୍ଭେଷ୍ଟିଗେସନ କରାଗଲା ନାହିଁ ବା ପ୍ରପର୍ଲି କରାଗଲା ନାହିଁ, ଏଟଲିଷ୍ଟ ତାଙ୍କୁ ଗୋଟେ ସାନ୍ତ୍ୱନା ବି ମିଳିଥାନ୍ତା, କାରଣ ସେମାନେ ନିଶ୍ଚିତ ତାଙ୍କର ନିଜର ରିଲେସନକୁ ହରେଇକି ସବୁଦିନ ପାଇଁ ହରେଇକି ନିଶ୍ଚିତ ଦୁଃଖ ରହୁଛନ୍ତି, ଏଠି ଗୋଟେ ମାନସିକ ସାନ୍ତ୍ୱନା ବି ମିଳିଥାନ୍ତା ଯେ ହଁ ଆମେ ପଚରାଗଲା ଇନ୍ଭେଷ୍ଟିଗେସନ କିଛି ଆସିଲାନି, ସେ ପାର୍ଟଟା ଠିକ୍ ଥାଏ। ଏବଂ ଏହି ପର୍ଟିକୁଲାର ଇସ୍ୟୁରେ ମଧ୍ୟ ବର୍ତ୍ତମାନ ଯେତେବେଳେ ସେମାନଙ୍କ ଅଭିଯୋଗ ଅଛି ଯେ ନିର୍ଦ୍ଦିଷ୍ଟ ରାଜ୍ୟ ସରକାରଙ୍କର ଯେଉଁ ପୋଲିସ ଅଛି କ୍ରାଇମବ୍ରାଞ୍ଚ ଯେଉଁ ଅଛି ପ୍ରପର ଇନ୍ଭେଷ୍ଟିଗେସନ କରିପାରୁନି, ସେହି ପର୍ଟିକୁଲାର ଇସ୍ୟୁରେ CBI ବିଭାଗକୁ ଯଦି ଇନ୍ଭେଷ୍ଟିଗେସନ କରାକୁ ଦାୟିତ୍ୱ ନ୍ୟସ୍ତ କଲେ ଏମିତି କିଛି ମାନେ ଗୋଟେ ଗୁରୁତର ଅସୁବିଧା ହୁଅନ୍ତାନି, ଏବଂ ନିଶ୍ଚିତ ରାଜ୍ୟ ସରକାର ଯଦି ଚାହାନ୍ତେ ତାହେଲେ ନିଶ୍ଚିତ ମଧ୍ୟ CBIକୁ ହସ୍ତାନ୍ତର କରାଯାଇପାରନ୍ତା, ଏବଂ ଯଦି ଥରେ CBIକୁ ହସ୍ତାନ୍ତର କରାଗଲେ ଏଟଲିଷ୍ଟ ଏଇ ଯେଉଁ 7 ପରିବାର କିଛି ତ ମାନସିକ ଶାନ୍ତି ମିଳନ୍ତା। ମୁଁ କହୁନି ଯେ ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଲୋକଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସାନ୍ତ୍ୱନା ଦେବା ହିଁ ତାଙ୍କର ଏକମାତ୍ର କାମ, ସେୟା ମୁଁ କହୁନି, କିନ୍ତୁ ଏଇ ଯେଉଁ ଅଭିଯୋଗ କରି ନିଶ୍ଚିତ କିଛି ଅଭିଯୋଗ ଆଣୁଛନ୍ତି ଗୋଟେ ପଲିଟିକାଲର ଗୋଟେ ଇଣ୍ଟରଫେରାନ୍ସରେ ଏଇଭଳିଆ ହେଉଛି ବୋଲିକି, ଏଠି ସେ CBI ଇନ୍ଭେଷ୍ଟିଗେସନ୍ କରାଯାଆନ୍ତା ତାହେଲେ ବହୁତ ମାତ୍ରାରେ
କିଛି ସତ ବି ପଳେଇ ଆସନ୍ତା ଆଉ ଯଦି କିଛି ମିଛ ବି ଆଲିଗେସନ୍ ଥାନ୍ତା ସେଟା ବି ପଦାକୁ ଆସିପାରନ୍ତା କିନ୍ତୁ ତା ନ କରିକି ଯେଉଁ ଗୋଟେ ଗୋଳିଆ ଘାଣ୍ଟିଆ କରି ରଖି ଦିଆଯାଉଛି ଯାହାଫଳରେ ସବୁଦିନ ପାଇଁ ଗୋଟେ ଗୋଟେ ଅନ୍ଧକାର ଭିତରେ ରହିଯାଉଛନ୍ତି ଏବଂ ସେ ପରିବାରବର୍ଗ ଯେଉଁ ମାନସିକ ଚାପ ଏବଂ ଯେଉଁ ଗୋଟେ ପ୍ରେସରରେ ରହୁଛନ୍ତି ତାଙ୍କୁ ଯେଉଁ ତାଙ୍କୁ ରିଲିଫ୍ ଦେଲା ଭଳିଆ କିଛି ମଧ୍ୟ କାମ କରାଯାଉନାହିଁ ଓକେ ଓକେ ଏ ବଡ଼ ପ୍ରସଙ୍ଗ ଏବଂ ଯେଉଁଥିପାଇଁ ନ୍ୟାୟ ମିଳୁନି ଏବଂ ସିବିଆଇ ତଦନ୍ତ ଡିମାଣ୍ଡ ହେଉଛି ଯେ ସିବିଆଇ ତଦନ୍ତ କରାଯାଉ କାରଣ ପ୍ରାୟୋଜିତ ସୁରକ୍ଷା ଦେଉଛି ପୁଲିସ ଡିବେଟ୍ ଆଗକୁ ବଢ଼ାଇବା କିନ୍ତୁ ରୋକଠୋକରେ ବର୍ତ୍ତମାନ ସମୟ ଯେଉଁଠି ଛୋଟ ବ୍ରେକ୍ର ବ୍ରେକ୍ ମାନେ ସ୍ୱାଗତ ରୋକଠୋକକୁ ଆପଣଙ୍କର ଯେଉଁ ଟପିକ୍ ଆମେ ଆଜି ରଖିଛୁ ଯେ ପ୍ରାୟୋଜିତ ସୁରକ୍ଷା ଆପଣମାନେ ଦେଖୁଛନ୍ତି ରୋକଠୋକ ଏବଂ ଟପିକ୍ ହେଉଛି ପ୍ରାୟୋଜିତ ସୁରକ୍ଷା ମୋ ସହିତ ଅଛନ୍ତି ପରୀର ବାପା ଅଶୋକ ସାହୁ ଅଶୋକ ବାବୁ ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି ବିଭିନ୍ନ ସମୟରେ ଏହି ଅଭିଯୋଗ ଆଣିଛନ୍ତି ସୌଦାମିନୀ ମ୍ୟାଡ଼ାମ ହୁଅନ୍ତୁ ଆପଣ ହୁଅନ୍ତୁ ଯେ ଗରିବ ବୋଲି ଆପଣଙ୍କୁ ନ୍ୟାୟ ମିଳୁନି ଏବଂ ଏଠି ଜଣେ ମନ୍ତ୍ରୀଙ୍କ ନାଁ ଆସୁଛି ଆପଣମାନେ ଚିତ୍କାର କରି ବିଧାନସଭା ଆଗରେ କହୁଥିଲେ ଯେ ମନ୍ତ୍ରୀ ଅରୁଣ ସାହୁ ଏଥିରେ ସମ୍ପୃକ୍ତ ଅଛନ୍ତି ସିଏ ଘଣ୍ଟ ଘୋଡ଼ାଉଛନ୍ତି ବାବୁଲି ନାୟକ ଆପଣଙ୍କ କଥା କେହି ଶୁଣିଲେନି ଅରୁଣ ସାହୁଙ୍କୁ ତଦନ୍ତ ପରିସରକୁ ନିଆଗଲାନି ତାଙ୍କ ଅଡିଓ ବି ଭାଇରାଲ ହେଲା ସିଏ ବି ତଦନ୍ତ ପରିସରକୁ ଆସିଲାନି ଆଜ୍ଞା ଯେହେତୁ 5G ଅଛନ୍ତି ତାଙ୍କ ଦଳରେ 5G ଗଠନ କରିଛନ୍ତି ମନ୍ତ୍ରୀମାନଙ୍କୁ ସୁରକ୍ଷା ସେମାନେ ଦେଉଛନ୍ତି ସେମାନେ 5G କରିଛନ୍ତି ଯେ ରାଜ୍ୟବାସୀମାନଙ୍କୁ ସୁରକ୍ଷା ଦେବା ପାଇଁ ନୁହଁ କି ରାଜ୍ୟବାସୀ ରାଜ୍ୟରେ ଯେ ସବୁ ଆଉ ପୀଡ଼ିତ ମାନେ ଅଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ ସେମାନେ ଗଠନ କରିନାହାନ୍ତି ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ 5G ଗଠନ କରିଛନ୍ତି ଏବଂ ନବୀନ ପଟ୍ଟନାୟକ ଏମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଦେଉଛନ୍ତି ଯେଉଁମାନେ ଚୋର ଡକାୟତ ଆଉ ତସ୍କରୀ ମର୍ଡରକାରୀ ସେମାନଙ୍କୁ ହିଁ ସୁରକ୍ଷା ଦିଆଯାଉଛି ଯେହେତୁ ସେମାନେ ତାଙ୍କର ଦଳରେ ଅଛନ୍ତି ଏବଂ ଉଚ୍ଚସ୍ତରୀୟ ପଦପଦବୀରେ ଅଛନ୍ତି ସେଥିପାଇଁ ନବୀନ ପଟ୍ଟନାୟକ ସେମାନଙ୍କୁ ସୁରକ୍ଷା ଦେଉଛନ୍ତି ତାହେଲେ ଦଳ ଭୁଶୁଡ଼ି ପଡ଼ିବ କିନ୍ତୁ ଆଗକୁ ଭୁଶୁଡ଼ିବ ତାଙ୍କ ଦଳ ଜଗନ୍ନାଥ ଅଛନ୍ତି ଆମେ ମହାଦୀପ ଯାଇକି ଜାଳିକି ଆସିଛୁ ପ୍ରଭୁ ଯିଏ ଏଇସବୁ କାମ କରୁଛି ତାକୁ ତୁରନ୍ତ ଦଣ୍ଡରୁ କଠୋରତମ ଦଣ୍ଡ ଦିଆଯାଉ ସିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ସିଏ ମନ୍ତ୍ରୀମାନେ ହୁଅନ୍ତୁ ସେ କ୍ୟାବିନେଟ୍ ମନ୍ତ୍ରୀ ହୁଅନ୍ତୁ ସେ ଯିଏ କେ ହେଉଛି ସେମାନଙ୍କୁ ଯଥାଶୀଘ୍ର ଦଣ୍ଡବିଧାନ ହେଉ ପ୍ରଭୁ ନିଶ୍ଚୟ ବିଚାର କରିବେ ଯେ ଆମେ ବିଶ୍ୱାସ ଏବଂ ଭରସା ରହିଛି ସରକାର କହୁଛନ୍ତି ଯେ ଆଇନ ତା ବାଟରେ ଯିବ ଆଇନ ସମସ୍ତଙ୍କ ପାଇଁ ସମାନ ଆଇନ ମନ୍ତ୍ରୀ ରହିଲେ ଆଇନ କ୍ୟାବିନେଟ୍ ମନ୍ତ୍ରୀ ରହିଲେ ଆଇନ ଯିବ କେମିତି ସେ ତ ଆଇନର ହାତ ବାନ୍ଧିଦେଲେ ଆଇନର ଗୋଡ଼ ବାନ୍ଧିଦେଲେ ଆଇନର ଆଖିରେ ପଟି ଭିଡ଼ି ଦେଲେ ଆଇନ ଯିବ କେମିତି ତା ବାଟରେ ସିଏ ଆଇନ ଯାଇପାରିବ ନାହିଁ ଯେହେତୁ ଓଡ଼ିଶାରେ ଏମାନଙ୍କର ଦବଦବା ଚାଲିଛି ଏମାନେ ପାୱାରଫୁଲ୍ ମନ୍ତ୍ରୀ ଅଛନ୍ତି ଆଇନ ତା ବାଟରେ ଯାଇପାରିବ ନାହିଁ ସେଥିପାଇଁ ଆମେ ଚାହୁଁଛୁ ଯେ ସିବିଆଇ ତଦନ୍ତ ହଉ ସିବିଆଇ ତଦନ୍ତ ହେଲେ ଆଇନ ଠିକ ତା ବାଟରେ ଯିବ ଆଉ ଏମାନଙ୍କର ମୁଖା ଅସଲ ମୁଖା ଖୋଲିଯିବ ଓକେ ମୂଷା ଅଛନ୍ତି ଅଭିରାମ ମହାପାତ୍ର ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମୂଷା ଏଇ ଯେଉଁ କଥା ଆସୁଛି ଯେ ଆଇନ ତା ବାଟରେ ଯିବ ସମସ୍ତଙ୍କୁ ନ୍ୟାୟ ମିଳିବ ଏଠି ବରଦାସ୍ତ କରାଯିବନି ବଟ୍ ଏଠି ତ ଆପଣମାନେ ନ୍ୟାୟର ଲଢ଼େଇ ଲଢ଼ୁଛନ୍ତି ଏଠି 21-22 ପରିବାର ଏକାଠି ହେଇକି ଯାଇକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେ ଆମକୁ ନ୍ୟାୟ ମିଳୁ ଏଠି ପୁଲିସ ବ୍ୟବସ୍ଥା ସରକାର ପ୍ରଶାସନ ସବୁ ଏଇଭଳି କାମ କରୁଛନ୍ତି ନିଶ୍ଚିତ ଏଟା ତ ପୁଲିସ ସରକାର ପୁରା ଏଟା ସମ୍ପୃକ୍ତ ଏଇ ଯେଉଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ 1 କହୁଛି ଯେ ମୋର ପ୍ରତ୍ୟେକ ମୋ ସରକାର ମୋ ପରିବାର ମୋର ପ୍ରତ୍ୟେକ ଜୀବନ ମୂଲ୍ୟବାନ ମୋ ପୁଅ ଗୋଟେ ଓଏଫ୍ଏସ୍ ତା ଜୀବନଟା କ'ଣ ମୂଲ୍ୟବାନ ନୁହେଁ ସେ କ'ଣ ପାଇଁ ଆମକୁ ସାନ୍ତ୍ୱନା ଦେଲେନି କି ଆଜି ପର୍ଯ୍ୟନ୍ତ 6 ହେଇଗଲା ଜଙ୍ଗଲ ବିଭାଗ କି ସରକାର କି ପୁଲିସ କି କି କଲେକ୍ଟର କି SP କେହି ଆମକୁ ଆଜି ପର୍ଯ୍ୟନ୍ତ ଟିକେ ସମବାଦ ଦେଲେ ମୋ ପୁଅ କେମିତି ମଲା ଆଉ ତେଣୁ ଇଏ କ'ଣ ସରକାର ଆଇନ ତା ବାଟରେ ଯିବ କ'ଣ ଖାଲି ଲୁହକୁ ଲୋକଙ୍କୁ ବତାଉଛନ୍ତି ଆଇନଟା ବଡ଼ ବଢ଼ିଆ ଏ ଗରିବ ମଧ୍ୟବିତ୍ତିଙ୍କ ପାଇଁ ଆଇନ ନାହିଁ ତେଣୁ ଆମକୁ ବାରମ୍ବାର ଆମେ ଦାବି କରୁଛୁ ଆମକୁ କେସ୍ଟା ଯଦି ସମ୍ପୃକ୍ତ ନୁହନ୍ତି ସରକାର ସେ ଯଦି ପୁରା ସମ୍ପୃକ୍ତ ଭଲ ଅଛନ୍ତି ତେଣୁ ସେ ସିବିଆଇକି ଦିଅନ୍ତୁ କେସ୍ଟା ମୋ ପୁଅର ହତ୍ୟାକାରୀଟା ବିଷୟ ମୁଁ ଜାଣିବାକୁ ଚାହୁଁଛି ଆମେ FIR ଦେଲୁ ତାକୁ କ'ଣ ପାଇଁ ଆରେଷ୍ଟ କରାଗଲା ନାହିଁ ସେ ବି ତେଣୁ ଏଠାର ମନ୍ତ୍ରୀ ଏ ଯେଉଁ 5G ସଚିବ ଏ ନବୀନ ପଟ୍ଟନାୟକ ଇଏ ସମସ୍ତେ ସମ୍ପୃକ୍ତ ମୋ ପୁଅ ମରଡ଼ କେସରେ ଏମାନେ ସମ୍ପୃକ୍ତ ଏମାନେ ମିଶିକି ମୋ ପୁଅକୁ ମାରିଛନ୍ତି ଓକେ ଏମାନେ ସମସ୍ତେ ମିଶିକି ହତ୍ୟା କରିଛନ୍ତି ଏ ସାଙ୍ଘାତିକ ଅଭିଯୋଗ ଆସୁଛି ଏବଂ ବିଭିନ୍ନ ସମୟରେ ଯେଉଁ ଅଭିଯୋଗ ଆସୁଛି ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି ସେମାନେ ତଦନ୍ତ ପରିସରକୁ ନିଆଯାଉନି ପରୀର ବାପା ମା' ଯାହା ନାଁ ଆଣିଲେ ସେମାନେ ତଦନ୍ତ ପରିସରକୁ ଆସିଲେନି କିନ୍ତୁ ପରୀର ବାପା ମା' ତାଙ୍କ ବଡ଼ ବାପା ବଡ଼ ମାଆଙ୍କୁ ପଲିଗ୍ରାଫ ଟେଷ୍ଟ କରାଗଲା ଏବଂ ଯେଉଁ ଯେଉଁ କଥା ଆସୁଛି ବିଭିନ୍ନ ଜାଗାରେ ସାକ୍ଷୀକୁ ବି ଚାପ ପକାଇକି ବୟାନ ବଦଳାଇବା ପାଇଁ ଚେଷ୍ଟା କରାଯାଉଛି ଏବଂ ମମିତା ମେହେରଙ୍କ କଥା କୁହନ୍ତୁ ବା ଚିତ୍ତପଲ୍ଲୀଙ୍କ କଥା କୁହନ୍ତୁ ପରିବାର ଉପରେ ଚାପ ପଡ଼ିଥିବାର ବି ଅଭିଯୋଗ ଆସୁଛି ଯେ ସେମାନେ ବୟାନ ବଦଳାଇଛନ୍ତି କିନ୍ତୁ ଏଠି ବଡ଼ କଥା ଯେଉଁ ଆସୁଛି ଯେ ଏମାନେ ନେତା ମନ୍ତ୍ରୀ ବୋଲି ପାୱାରଫୁଲ୍ ମିନିଷ୍ଟର ବୋଲି ୟାଙ୍କ ପାଇଁ ଆଇନ ଅଲଗା
मंत्री प्रताप जेना हूँ विक्रम केसरी आरुख हूँ दिव्यशंकर मिश्र हूँ कि अरुण साहू हूँ आबे छवि नुह एवं मित्र आग पावर सेंटर जो मैंने क्लोज ताक एगेन्स्ट आक्शन हम ना यहीपाई सरकार विरोध में आक्शन नौ ना पाखे बसौंटे समस्ते सरकार गेल्हा पुह ब्लू आयड बॉय किंतु ये अभिराम मौसा किसी मैटर फरक पकाती अशोक साहू सौदामिनी साहू किसी फरक पकाती कि प्रभावित करती किसी भी संवेदनशीलता ना एत संवेदनहीन सरकार जे या कथा शुणापी ना समय अच्छी ना न्याय देवाई प्रचेषा अच्छी ना से दिगरे पदक्षेप अच्छी ये सुरक्षा ये प्रायोजित सुरक्षा तक मंत्री मानक सहयोगी मानक बचापी श्रीक्त मानस चंद आप रियाक्शन हाँपी चाहिए आपण भी जानते हैं 21 परिवार न्याय लड़े लड़ुंत आहरी अनेक परिवार अच्छा राज्य में जो मैंने कोर्ट को द्वारस्थ होती जे सीबीआई तदंत कराऊ आप आईनगत दिगक केमती देखुंट जदि पुलिस दुर्बल करदब जाशु केस को गड़ेब जाशु प्रमाण नष्ट करदब ताल केमी न्याय मिल देखो निश्चित प्रथम कथा हो आम एचपति प्रोसीजर अनुसार पुलिस इन्वेस्टिगेशन को आरंभ करे एवं पुलिस से अनुसार जितने इन्वेस्टिगेशन करे प्रत्येक लोक पचरा पचरी करे और आधार रे केस को आगे बढ़े और सी अनुसार तार अपराधी पाक चेष्टा कर पहुँचाप यही पर्टिकुला जितना इश्यू देखो प्रत्येक इश्यू देखो पुलिस प्रथम रू गोटे टाड़कूल नीति करती निश्चित सब सब केस देखते आलिगेसन अच्छी गोटाए प्रकार जे पुलिस जितने पुलिस पाखे एतला जाए पहुँचुची एतला को से ग्रहण करना दु दिन पर पाँच दिन पर सात दिन पर दस दिन पर परीक्ष आप देखते मस मस छमास प्रपर इन्वेस्टिगेशन स्टार्ट हो इन्वेस्टिगेशन ना गोटे गोटे रियल गोटे प्रायोजित लोक गोटे गोटे ड्रामा सुरू कर जहाँ भी होना कहीं सी पर्टिकुलर डेरी जाशु से डेरी कर दी जाऊँच एवं इन्वेस्टिगेशन गोटे एमती जिनस जेकोसी केस होना कहीं जिते जल्दी इन्वेस्टिगेशन हम एवं जिते जल्दी प्रमाण कलेक्ट करते जल्दी साक्षी मानकर बयान टाक रेकर्ड कर तार आडमिसबिलिटी जितने कोर्ट अफ लॉ जो जब कोर्ट जो विचार समय तक प्लेस करते से अनुसार तार तर से जो एविडेन्सर के दूर तार ताकत अच्छी केडमिसबुल से अनुसार कोर्ट अफ लॉ डिसाइड करेंगे तेनाली पर्टिकुलर सब जगह केस जाशु की डेरी कर दी जाए बाकी स्टेज में विभिन्न उपाय आल करते आप सौम्य केस देखु शेष में तार कर पॉलीग्राफ टेस्ट जहाँ ना आलिगेसन अच्छे से ना शेष में पॉलीग्राफ जोटा कि प्रथम करने कथा ये बहुत जिनस रखा परीकेस छमास आठ मस पर इन्वेस्टिगेशन करीकेस माँ का बयान गोटे अलग अच्छी जो थे से कौन मो झी ए पिंधि ना पोखरी खोल बाहर कराऊँ ये जो उपाय से निश्चित एविडेन्स कलेक्ट करोटा कि निजे क्रिएट करुँच कलेक्ट न करी तेनालीरा कौन अल्टिमेटा जीरो होनिफिटा सब एक्यूज मान पाक जाऊँच बा जो जहाँ से रक्षा करने चाहते इन्वेस्टिगेशन ऑफिसर तक पाखक से बेनिफिटा पड़े जाए बर्तमान ये डेरी होगा फल बर्तमान स्टेज इवन इफ सीबीआई आसे कौट इन्वेस्टिगेशन जब सीबीआई कराए हे तो किसी फलप्रद हो पाए कितनी किसी भल गोटे मैं आखिदृशिया बोलते न हो पाए कारण हूँ डेरी होगा प्रमाण ऑलरेडी नष्ट कर सारे प्रमाणटा जहाँ थिला दबाव रे चापी दे ओके प्रमाण नष्ट कर दे चापी दे अशोक बाबू आप रिएक्शन नाप चाहिए लड़े शेष पर्यंत जारी रही आम बंची पर्यंत लड़े जारी रम पुआ झी सी आम एक बड़ा विश्लेषण था जे पर्यंत आम बंची रही लड़े करूँ सीबीआई तदंत कर प्रकृत आसामी को उपयुक्त दंड विधान होगा पर्यंत आम लड़े जारी र अभिराम मौसा आपण का लड़े जारी रहिबो हाँ आम लड़े लिस्ट रहिबो देखंतु सरकार आमर जो मुख्यमंत्री नवीन पटनायक रहिले ताकर जो मंत्री बा सेक्रेटरी रहिले तांकर मानविकता थिबा दरकार गुटे बापर पुओ 32 वर्ष ओएस ओएफए अफिसर किए चली गला तांकर साधारण मानविकता ना ये कौन न्याय देवे ये तो गोटे आएस ओएफएस अफिसर तो मरीगला ये नवीन पट्टनायक छुड़ला ये साधारण को कौन न्याय दब खाली एक नंबर मुख्यमंत्री भगवान निश्चित आपको विचार कर बच्ची ये तीन जन जो मैंने मो पुपी कांदुची से मैंने पुओपाई कांदे मुझ जगन्नाथ पाखे ये प्रार्थना कर ओके बहुत बहुत धन्यवाद आम सहित थे सौम्य बापा श्री अभिराम महापात्र परीर बापा
अशोक साहू एवं वरिष्ठ आईनजीवी श्रीयुक्त मानस चांद जो कथा आसुची जे प्रायोजित सुरक्षा ये घंट घोड़ा जाइछि एवं घंट घोड़ा जाउछि एथिपई जे एठी मंत्री विधायक सांसद मानक ना आसुची एवं जो माने एथिरे संपृक्त ए पावरफुल मिनिस्टर आपण देखुचंती स्क्रीन ने से संजय दास वर्मा होंतु एवं संजय दास वर्मा योजना बोर्ड उपाध्यक्ष तांका पाखे कैबिनेट मिनिस्टर फॉर एवं एमाने समस्ते एथिपई घंट घोड़ा जाउछि जे एमाने शासक दलर पावरफुल नेता एवं एचआरई मंत्री एवं ये संजय दास वर्मा योजना बोर्ड रो उपाध्यक्ष पूर्वतन विधायक पूर्वतन मंत्री एमान समस्त पावरफुल बनी जानी सुनी प्रायोजित सुरक्षा दिया जाउछि आ एपटे जो आपण देखुछंती ये परि हत्यार शिकार होती परिवार न्यायर लड़े लड़ुंट किंतु राज्य सरकार राजधर्म पालन करूना निज दलर नेता मंत्री को सुरक्षा दौंट किंतु अर्घ से परिवार सहित प्रथम अच्छी शेष पर्यंत रेपर्यंत से न्याय मिलनी समय शेष होती रक्षक एट रखुची जय जगन्नाथ।